ଆଜି ମୁଁ ଚୁଡ଼ା ଲଡ଼ୁ ବନେଇବି। ଦେଖନ୍ତୁ, ଆମର ଚୁଡ଼ାଟା ହେଉଛି ପୁରା ପରମ୍ପରାଗତ ଖାଦ୍ୟ। ମୁଁ ପ୍ରଥମେ ଚୁଡ଼ା ଭାଜିଲି, ତାପରେ ନଡ଼ିଆ ବି ଭାଜିଲି। ନଡ଼ିଆକୁ ପାତି ପାତି କରି କାଟିଥିଲି। ତାପରେ ଗୁଡ଼ ପାଗ କରୁଛି। ଗୁଡ଼ ପାଗ କରିସାରିବା ପରେ ସେଥିରେ ସେ ନଡ଼ିଆକୁ ଭାଜିଥିଲେ ବି ପୁଣି ଥରେ ପକେଇଲି, କାହିଁକି ନା ନଡ଼ିଆ ଯଦି ଆଉ କିଛି ପାଣି ଅଂଶ ଥିବ, ସେ ଗୁଡ଼ରେ ପାଗ ହେଇଯିବ, ନହେଲେ ମୁଆଁ ଫିଟିଯିବ। ଦେଖନ୍ତୁ, ମୋର ବର୍ତ୍ତମାନ ଗୁଡ଼ ପାଗ ହେଲା କି ନାହିଁ, ମୁଁ ତାକୁ ପାଣିରେ ପକାଇ ଦେଖିବି। ଯଦି ସେ ହାତରେ ନ ଲାଗିବ, ତାହେଲେ ପାଗ ହେଇଯାଇଛି। ତାପରେ ମୁଁ ବାଦାମର ଭାଜିକି ରଖିଥିଲି, ତାକୁ ବି ପକାଇଦେଲି। ଭଜା ଚୁଡ଼ାକୁ ପକାଇଲି, ତାକୁ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ମୁଁ ବର୍ତ୍ତମାନ ମୁଆଁ ତିଆରି କରିଲି। ଟିକେ ପାଣି ହାତ ହଉ, ନଚେତ୍ ଘିଅ ବା ତେଲ ଟିକେ ହାତରେ ମାରିକି ତାକୁ ବାନ୍ଧିବାକୁ ହେବ। ଆଉ ଥଣ୍ଡା ହେଲା ପର୍ଯ୍ୟନ୍ତ ବାନ୍ଧିବାକୁ ପଡ଼ିବ। ଯଦି ଥଣ୍ଡା ନ ହେଇଥିବ, ଗରମ ଥିବ ତା ଭିତର, ତାହେଲେ ସେ କ'ଣ ହେବ? ପୁଣି ଖୋଲିଯିବ। ତେଣୁ ଆକୁ ବାରମ୍ବାର ଦାବିବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ଘିଅ ହାତ ହେଇକିରି ମୁଆଁ ବାନ୍ଧୁଛି, ପାଣି ହାତ ହେଇନି। ଆପଣମାନେ ଚାହିଁଲେ ପାଣି ହାତ ବି କରିପାରିବେ। ତେଣୁ ମୋର ଆଜି ଏତିକି ଗୁଡ଼ିଏ ଚୁଡ଼ା ମୁଆଁ ମୁଁ କଲି। ଖାଇବାକୁ ବହୁତ ସୁଆଦିଆ ଏବଂ